ଦର୍ଶବନ୍ଧୁ ଜୟ ଜଗନ୍ନାଥ। ଆମେ ଆମର ଚୁଟିର ଗୋଟେ ସାଧାରଣ ସମସ୍ୟା ସମ୍ପର୍କରେ ବର୍ତ୍ତମାନ ଆଲୋଚନା କରିବା। ରୁପି ରୁପି ଗୋଟେ ଏମିତି ଜିନିଷ ପ୍ରାୟ ଅଧିକାଂଶ ଲୋକଙ୍କର ଚୁଟି ମୂଳରେ ଦେଖାଯାଏ। ଧଳା ଧଳା ଗୁଣ୍ଡ ଭଳିଆ ବା କାତି ଭଳିଆ ଛାଡ଼େ। ମୁଣ୍ଡ ବାଳ ମୂଳରେ ବାରମ୍ବାର ମୁଣ୍ଡ କୁଣ୍ଡେଇ ହେବା ସହ ପ୍ରଚୁର ମାତ୍ରାରେ ଚୁଟି ଝଡ଼ିବା ମଧ୍ୟ ଦେଖାଯାଏ। ରୁପି ବା ଡାଣ୍ଡ୍ରଫ୍ ତାକୁ କୁହନ୍ତି। ସେ ଡାଣ୍ଡ୍ରଫ୍କୁ ଦୂର କରିବା ପାଇଁ ଆମ ହରିଡ଼ା ଚୋପା 20 ଗ୍ରାମ ନିଅନ୍ତୁ, ଆଉ ନିମ୍ବ ଛାଲି 20 ଗ୍ରାମ। ଏହାକୁ ଦରଛେଚା କରି 4 ଗୁଣ ପାଣିରେ ସିଝେଇ ଦିଅନ୍ତୁ। ସିଝେଇ ଦେଇକି ମରିଗଲା ପରେ ଆପଣ ଏକ ଭାଗ ରହିବା ପରେ 3 ଭାଗ ମରିଯିବ, ଆଉ 1 ଭାଗ ରହିବା ପରେ ଛାଣି ଦେଇକରି ତାକୁ ଆପଣ ଚୁଟି ମୂଳରେ ଲଗାନ୍ତୁ। ତାହେଲେ ଦେଖିବେ ଆପଣ ସେ ଯେଉଁ ଡାଣ୍ଡ୍ରଫ୍ ବା ରୁପି ହେଉଛି ସେ ଆପଣଙ୍କର କମିଯିବ। ଥଣ୍ଡା ପାଣିରେ ଆପଣ ମୁଣ୍ଡ ଧୋଇବା ସାଙ୍ଗରେ ଆମର ଗୋଟେ ଅଛି କେଶ କେୟାର ବୋଲି, ଗୋଟେ RG ଫାର୍ମାସ୍ୟୁଟିକାଲ୍ସର କେଶ କେୟାର ବୋଲି ଗୋଟେ ତୈଳ ଅଛି। ସେ ତୈଳଟି ଲଗାଇଲେ ମଧ୍ୟ ରୁପି ଦୂର ହୋଇଯାଉଛି, ଡାଣ୍ଡ୍ରଫ୍ ଭଲ ହୋଇଯାଉଛି। ତା ଛଡ଼ା ଗୋଟେ ଦୁର୍ଦୁରାଦି ତୈଳ ବୋଲି ମଧ୍ୟ ରହିଛି ଆୟୁର୍ବେଦର ଶାସ୍ତ୍ର ଅନୁସାରେ, ଗୋଟେ ଦୁର୍ଦୁରାଦି ତୈଳ ଅଛି, ସେ ତୈଳଟା ମଧ୍ୟ ଲଗାଇଲେ ଆପଣଙ୍କର ରୁପି ଭଲ ହେଉଛି। ତେଣୁ ଆପଣମାନେ ଏଇ ରୁପି ଭଲ କରିବା ପାଇଁ ଚୁଟିର ଯତ୍ନ ନିଅନ୍ତୁ। ବାଜେ ତେଲ ବାଜେ ଶାମ୍ପୁ ଲଗାନ୍ତୁ ନାହିଁ। ସବୁଜ ପନିପରିବା ତରକାରୀ ଖାଆନ୍ତୁ, ପ୍ରଚୁର ପାଣି ପିଅନ୍ତୁ। ଏହିପରି ଭାବରେ ଆପଣଙ୍କ ଚୁଟିର ଯତ୍ନ ନିଅନ୍ତୁ, ତାହେଲେ ଆପଣ ଏ ରୁପି ବା ଡାଣ୍ଡ୍ରଫ୍ ସମସ୍ୟାରୁ ରକ୍ଷା ପାଇପାରିବେ। ରୁପି ବା ଡାଣ୍ଡ୍ରଫ୍ ତାକୁ କୁହନ୍ତି। ସେ ଡାଣ୍ଡ୍ରଫ୍କୁ ଦୂର କରିବା ପାଇଁ ଆମ ହରିଡ଼ା ଚୋପା 20 ଗ୍ରାମ ନିଅନ୍ତୁ, ଆଉ ନିମ୍ବ ଛାଲି 20 ଗ୍ରାମ। ଏହାକୁ ଦରଛେଚା କରି 4 ଗୁଣ ପାଣିରେ ସିଝେଇ ଦିଅନ୍ତୁ। ସିଝେଇ ଦେଇକି ମରିଗଲା ପରେ ଆପଣ ଏକ ଭାଗ ରହିବା ପରେ 3 ଭାଗ ମରିଯିବ, ଆଉ 1 ଭାଗ ରହିବା ପରେ ଛାଣି ଦେଇକରି ତାକୁ ଆପଣ ଚୁଟି ମୂଳରେ ଲଗାନ୍ତୁ। ତାହେଲେ ଦେଖିବେ ଆପଣ ସେ ଯେଉଁ ଡାଣ୍ଡ୍ରଫ୍ ବା ରୁପି ହେଉଛି ସେ ଆପଣଙ୍କର କମିଯିବ।